ଏଥର ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ଘୋଷଣା ଜାରି କରିଛନ୍ତି, ଯେଉଁଥିରେ ଆପଣଙ୍କୁ ବିନା ସୁଧରେ ମିଳିପାରିବ ଋଣ। ତେବେ ଏହି ସ୍କିମ୍ର ନାମ ହେଉଛି ଜୟ ଅନୁସନ୍ଧାନ। ତେବେ ଆସନ୍ତୁ କେମିତି ମଧ୍ୟ ଆପଣ ଲୋନ୍ ପାଇପାରିବେ ଯାହା ବିଷୟରେ ଆମେ ଡିଟେଲ୍ରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଚଳିତ ବଜେଟ୍ରେ ବିକାଶର ସୁନେଲି ସ୍ୱପ୍ନ ଦେଖାଇଛନ୍ତି ଅର୍ଥମନ୍ତ୍ରୀ। ନିର୍ବାଚନ ବର୍ଷ ଥିବାରୁ ସମାଜର ସବୁ ବର୍ଗର ଲୋକଙ୍କୁ ଖୁସି କରାଇବାକୁ ଚେଷ୍ଟା କରିଛନ୍ତି ଅର୍ଥମନ୍ତ୍ରୀ। ତେବେ ଦେଶରେ ଚାରି ଜାତି ଅଛନ୍ତି, ଗରିବ, ମହିଳା, ଯୁବ ଏବଂ ଅନ୍ନଦାତା। ଏଭଳି କ୍ଷେତ୍ରକୁ ଦେଖି କେନ୍ଦ୍ର ସରକାର ଏମାନଙ୍କ ବିକାଶ ପାଇଁ ଲାଗିଛନ୍ତି। ଅନ୍ୟପଟେ 50 ବର୍ଷିଆ ସୁଧରହିତ ଯୋଜନାର ଦିଆଯିବ ଋଣ। ଗବେଷଣା ପାଇଁ ଜୟ ଅନୁସନ୍ଧାନ ଯୋଜନା ଆରମ୍ଭ କରାଯାଇଛି। ଜୟ ଅନୁସନ୍ଧାନ ଯୋଜନାରେ 1 କୋଟି ଟଙ୍କାର ଋଣ ଦିଆଯିବ। 50 ବର୍ଷିଆ ଦୀର୍ଘମିଆଦୀ ଯୋଜନାରେ ଗବେଷଣା ପାଇଁ ଋଣ ମିଳିବ। କେନ୍ଦ୍ର ସରକାରଙ୍କ ଫୋକସ୍ରେ GDP, ଗଭର୍ଣ୍ଣାନ୍ସ, ବିକାଶ ଏବଂ ପ୍ରଦର୍ଶନ ରହିଛି। ତେବେ ଖୁବ୍ ଶୀଘ୍ର ଏହି ଜୟ ଅନୁସନ୍ଧାନ ସ୍କିମ୍ ଲାଗୁ ହେବାକୁ ଯାଉଛି, ଯେଉଁଥିରେ ଆପଣ 1 କୋଟି ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ବିନା ସୁଧରେ ଋଣ। ତେବେ ଆପଣ ବି କ'ଣ ନେବା ପାଇଁ ଚାହିଁବେ କି ଏହି ଲୋନ୍, ନିହାତି କମେଣ୍ଟ କରି ଜଣାନ୍ତୁ। ଆଉ ଯେତେବେଳେ ଏହି ଜୟ ଅନୁସନ୍ଧାନ ସ୍କିମ୍ ଲାଗୁ ହୋଇଯିବ ଆଉ ଏହାର ଆପ୍ଲାଏ ପ୍ରୋସେସ୍ ଆସିବ, ନିଶ୍ଚିତ ଆମେ ଆପଣଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ଜଣାଇଦେବୁ।